हेलो फ्रेंड्स, এটা রাতি গলানো মুই এছেন ঘরকে আসুছে ଅନ୍ଧାର ହେଇଛି। ରନ୍ଧାବଢ଼ା ସରିଗଲାନ ବାକି ଲାଗୁଛି। ଦେଖମା 9 ବିଲ୍ ବାଜିଗଲାନ। ଦେଖମା କାଣା ରନ୍ଧା ହେଇଛିଟା, କାଣା ରାନ୍ଧିଛ ଦେଖ ତ ଟିକେ। ତରକାରୀଟା ଭଲ ଦିଶୁଛି। ତରକାରୀ ସାଙ୍ଗେ ରୁଟି। ଓହୋ, ଆଜିର ଡିନରଟା ବହୁତ ଭଲ ହେଇଛି। ବାକି ମୋତେ ଦେଖିକିରି ତ ଲାଲ ପ୍ୟାନ୍ ଥିବି ଗଲାନ। ଏନ୍ତା ଭାଗ କରବ ଦେଖ, ଆମେ ଏତ୍କି ଲେଖା ତୁନ୍ ଖାଇସୁଁ। ବାକି ତୁନ୍ ଟିକେ ବେଶୀ ହେଲେ ଯାଇକିରି ଭଲ ଲାଗ୍ସି। ମାନେ ଏଇଟା ବେଶୀ ତମେ ଖାଲି ଖାଇସ। କେତେ ଖୁରେ ପାକ୍ ହେବା ତୁନ୍।